চিকেন দেখো প্রথমে চিকেনକୁ ପିଆଜ ବଟା এই দেখুন ପିଆଜ ବଟା କ୍ୟାପ୍ସିକମ୍ ଅଦା ରସୁଣ ପେଷ୍ଟ ଲୁଣ ପ୍ରଥମେ ଚିକେନ ପରେ ପିଆଜ କଟା ପିଆଜ ବଟା ପିଆଜ ଆଉ ଅଦା ରସୁଣ ପେଷ୍ଟ ପକାଇଦେବେ ପରେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଗରମ ମସଲା ଡାଲଚିନି ପାଉଡ଼ର ସବୁ ପକାଇକି ହଳଦୀ ଗୁଣ୍ଡ ଟିକେ ପକାଇକି ଅଣ୍ଡା 5ଟି ପକାଇଦେବେ ପକାଇକି ତାକୁ ମିକ୍ସ କଲା ପରେ ତାପରେ ତାକୁ ଗୋଳେଇକି ତାପରେ ତାର ପାଣି ବାହାର କରିବେ ତାପରେ ତାକୁ ଉପରେ ଟିକେ ଲେମ୍ବୁ ଟିକେ ଚିପୁଡ଼ିବା ଟିକେ ଦେଖନ୍ତୁ ଆମ ରୋଷେଇଟା ଝାଡ଼ା ଦେଇଛନ୍ତି ଏଠି କଥା ଭିଡ଼ ମୁଁ କହିଦେଇଛି ରୁଲ୍ କହିଦେଇଛି ପଡ଼ିଛି କ'ଣ କହିଛୁ ନା ହଁ କହିଛି ତ ଦରଟା ଟିକେ ମୁଁ ଆସିଛି ତାପରେ ହିଟରଟାକୁ ଟିକେ ଲଗେଇବେ ତାପରେ ଜଷ୍ଟ କରେଇଟା ବସେଇବେ କରେଇ ବସିବ ଟି ତାପରେ କରେଇଟାକୁ ବସେଇଲା ପରେ ଚିକେନଟାକୁ ଯେଉଁ ଗ୍ରେଭି ପ୍ରଥମେ କରେଇ ବସେଇବ ଆସିଗଲେ ଆମର ମଣ୍ଡା